ସଙ୍କଟ ସୃଷ୍ଟି କରିବ ବିଳମ୍ବିତ ମୌସୁମୀ। ନିଅଣ୍ଟିଆ ସ୍ଥିତିରେ ହୀରାକୁଦ ଜଳସ୍ତର, କଲମାରୁ ଟୋପାଏ ବି ପାଣି ଆସୁନି। ମହାନଦୀ ଜଳ ବିବାଦ ଶୀଘ୍ର ସମାଧାନ ନହେଲେ ସମସ୍ୟା। ମହାନଦୀ ପାଣି ନ ମିଳିଲେ ପ୍ରକଳ୍ପ ଠପ୍, ହଜାର ହଜାର କୋଟିର ପ୍ରକଳ୍ପକୁ ନେଇ ଆଶଙ୍କା। ପ୍ରଭାବିତ ହେବ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ, ପ୍ରଭାବିତ ହେବ ଗଙ୍ଗାଧର ମେହେର ପ୍ରକଳ୍ପ, ପ୍ରଭାବିତ ହେବ ଇଥାନଲ ପ୍ଲାଣ୍ଟ। ଦଶ ଦିନ ହେଲା ବଳକା ରହିଆସୁଥିବା ହୀରାକୁଦ ଜଳସ୍ତର ଏବେ ନିଅଣ୍ଟିଆ ସ୍ଥିତିରେ। ଗତବର୍ଷ 8 ଜୁନ୍ରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଥିଲା 602.60 ଫୁଟ, ଏବର୍ଷ 601.21 ଫୁଟକୁ ଖସି ଆସିଛି। ଏଭଳି ସ୍ଥିତିରେ ଉପରମୁଣ୍ଡ ଛତିଶଗଡ଼ରୁ ଜଳ ପ୍ରବାହ ପ୍ରାୟତଃ ବନ୍ଦ ରହିଛି। ବିଦ୍ୟୁତ୍ ଉତ୍ପାଦନ ପାଇଁ ଓଏଚ୍ପିସିକୁ ଦୈନିକ ମାତ୍ର 5582 କ୍ୟୁସେକ୍ ପାଣି ଦିଆଯାଉଛି, ଫଳରେ ଜଳବିଦ୍ୟୁତ୍ ଉତ୍ପାଦନ ଉପରେ ପ୍ରଭାବ ପଡ଼ୁଛି। ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଦୈନିକ 277 କ୍ୟୁସେକ୍ ପାଣି ଯାଉଛି। ମୌସୁମୀ ବିଳମ୍ବ ହେଲେ ସ୍ଥିତି ଜଟିଳ ହେବାର ଆଶଙ୍କା ସୃଷ୍ଟି ହେଲାଣି। କେନାଲ ଖୋଲିଲେ ଏ ଚାଷୀ ତ ଆମର ଦି ତ ପାଣି ନେଇନ, କେନ୍ଦା ଖୋଲିବେ, ସେଟା ଶୁଖା ହେଇଯିବ ତ ପାଣି ଜଳଭଣ୍ଡାରରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛତିଶଗଡ଼ କଲମା ବ୍ୟାରେଜରୁ ଟୋପାଏ ବି ପାଣି ଆସୁନି। ଏହାର ତଳମୁଣ୍ଡରେ ଥିବା କେଲୋ ଡ୍ୟାମ୍ ବି ମୁନ୍ଦାଏ ପାଣି ଛାଡ଼ୁନି, ଫଳରେ ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ଲୋକେ ଭୟଙ୍କର ଜଳକଷ୍ଟରେ। ବର୍ତ୍ତମାନ କଲମା ବ୍ୟାରେଜକୁ ଛତିଶଗଡ଼ ସମ୍ପୂର୍ଣ୍ଣ ବନ୍ଦ ରଖିଥିବାରୁ ଓଡ଼ିଶା ପଟେ ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା। ଛତିଶଗଡ଼ର ମନମୁଖୀ ଜଳ ପରିଚାଳନା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଅଳ୍ପ ପାଣି ପହଞ୍ଚୁଛି। ଆଗକୁ ଛତିଶଗଡ଼ ପୂର୍ଣ୍ଣ ମାତ୍ରାରେ ନିଜ ବ୍ୟାରେଜ ଗୁଡ଼ିକ କାର୍ଯ୍ୟକ୍ଷମ କରିବ, ଫଳରେ ହୀରାକୁଦ ଜଳଭଣ୍ଡାରକୁ ଆହୁରି କମ୍ ପାଣି ପହଞ୍ଚିବା ନେଇ ଅନୁମାନ କରାଯାଉଛି। ଏହାର ପ୍ରଭାବ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ, ଗଙ୍ଗାଧର ମେହର ବୃହତ ଜଳସେଚନ ପ୍ରକଳ୍ପ ଏବଂ ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟ ଉପରେ ପଡ଼ିବ। ଆମେ ଦେଖ ରେଙ୍ଗାଲି ଅନ୍ତର୍ଗତ ବ୍ଲକରେ ଆମର ପାଣି କାଣି ଆମକୁ ମିଳୁନାହିଁ, ସୁବିଧା ହେଉନାହିଁ, ଆମର ଜମିନ ବାଡ଼ି ସବୁ ଭାସି ଯାଇଛି। 84 କିଲୋମିଟର ଯାଏ ଲମ୍ବି ଥିବା ବରଗଡ଼ କେନାଲ ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାର କିଛି ଅଂଶକୁ ଜଳ ଯୋଗାଇଥାଏ, କିନ୍ତୁ ମୁଖ୍ୟ କେନାଲରେ ପର୍ଯ୍ୟାପ୍ତ ପାଣି ନ ଆସିଲେ ଜଳସେଚିତ ଅଞ୍ଚଳରେ ମଧ୍ୟ ଚାଷବାସ ବଞ୍ଚାଇବା କାଠିକର ପାଠ ହେବ। ହୀରାକୁଦ ଡ୍ୟାମ୍ରୁ ଆମର ଉଠା ଜଳସେଚନ ପ୍ରକଳ୍ପ ଯୁଡ଼େ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଏବଂ ଗୁଆଧର ମେହେର ଉଠା ଜଳସେଚନ ପ୍ରକଳ୍ପ ନୂତନ ଭାବରେ ହୀରାକୁଦ ଡ୍ୟାମ୍ରୁ ପାଣି ଦେବାର ବ୍ୟବସ୍ଥା କରୁଛନ୍। କିନ୍ତୁ କଲମା ବ୍ୟାରେଜରେ ଯେନ୍ ପ୍ରକାରର ପାଣି ହୀରାକୁଦକେ ଆଉ ନାଇଁ ଆସ୍ବା, ଆଉ ଯେନ୍ ଚିରସ୍ରୋତା ନଦୀ ମହାନଦୀ ଧୀରେ ଧୀରେ କରି ମରବାର୍କେ ବସିଛି, ତା ସତ୍ତ୍ୱେ ବି ଯୁଡ଼େ ଉଠା ଜଳସେଚନ ବ୍ୟବସ୍ଥାକେ କେନ୍ଦ୍ରକରି ପାଣି ଦେବେ ଆମେ ଜାଣି ନାଇଁ ପାର୍ବା। ମୁଣ୍ଡରୁ ମାନେ ଛତିଶଗଡ଼ ଆଡ଼ୁ ଯେନ୍ ପ୍ରକାର ପାଣି ଆସ୍ବାର କଥା ସୁତଟା ସେଟା ନାଇଁ ଆସ୍ବାର, ଛତିଶଗଡ଼ ସରକାର କଲମା ବେରେଇ ଅଟକେଇକି ରଖିଛନ୍, ଯେନ୍ଟାକି ଆସନ୍ତା ଦିନେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରବା ଲାଗି ଯାଉଛେ। ଆସନ୍ତା ବର୍ଷ ଗଙ୍ଗାଧର ମେହେର ବୃହ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ଲକ୍ଷ୍ୟ ରହିଛି। ଏହି ପ୍ରକଳ୍ପ ପାଇଁ 2500 କୋଟି ଟଙ୍କା ମଞ୍ଜୁର ପରେ କାମ ଆରମ୍ଭ ହୋଇଛି, କିନ୍ତୁ ହୀରାକୁଦ ଜଳଭଣ୍ଡାରରେ ପର୍ଯ୍ୟାପ୍ତ ପାଣି ନ ରହିଲେ ଏହି ପ୍ରକଳ୍ପ ବି କିଛି କାମରେ ଲାଗିବ ନାହିଁ। ସେହିପରି ଆଉ 2 ବର୍ଷ ଭିତରେ ବରଗଡ଼ ଜିଲ୍ଲାରେ ଇଥାନଲ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏହି ପ୍ଲାଣ୍ଟକୁ ପାଣି କେଉଁଠୁ ଆସିବ ତାହା ବଡ଼ ପ୍ରଶ୍ନ। କମ୍ପାନୀମାନଙ୍କର ପାଖେ ଭଲ ଭଲ ଆମର ନଦୀଗୁଡ଼ାକୁ ଯେନ୍ଟାକି ଚେକ୍ଡ୍ୟାମ୍ କରାଯାଇପାରତା, ବ୍ୟାରେଜ୍ କରାଯାଇପାରତା, ସରକାରଙ୍କର ବିଲକୁଲ ଆନ୍ତରିକତା ନାହିଁନ ଚାଷୀମାନଙ୍କର ପାଇଁ। କମ୍ପାନୀକୁ ଖାଲି ମାଗଣାରେ ପାଣି ଦେବାର ବ୍ୟବସ୍ଥା କରିକରି ହୀରାକୁଦଟାକୁ ଖାଇଦେବାର ଲାଗି ଲାଗିଛନ୍, ଆଉ ଏଇଟା ବିରାଟ ଜନ ଆନ୍ଦୋଳନ ହେବା ଏତାର ଲାଗି। ଯେଉଁ ବି ପ୍ରକଳ୍ପ ଅଛି ସବୁ କାଗଜ କଲମରେ ଅଛି, କୌଣସିର ରୂପରେଖା ସଠିକ୍ ଭାବରେ କଂକ୍ରିଟ୍ ଭାବରେ ଏପର୍ଯ୍ୟନ୍ତ ସରକାର ଉପଯୁକ୍ତ ପଦକ୍ଷେପ ନେଇନାହାନ୍ତି। ମହାନଦୀ ଟ୍ରିବ୍ୟୁନାଲ ଗଠନର 4 ବର୍ଷ ବିତିଗଲାଣି, କିନ୍ତୁ ସମାଧାନର ବାଟ ବାହାରି ପାରିନାହିଁ। ଏବେ ରାଜ୍ୟ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେବ ତା ଉପରେ ସମଗ୍ର ରାଜ୍ୟବାସୀଙ୍କ ନଜର। ବରଗଡ଼ରୁ ମନୀଷ ଶର୍ମା, ରେଙ୍ଗାଲିରୁ ହିମାଂଶୁ ଦାସ, ସମ୍ବଲପୁରରୁ ମଳଭଙ୍ଗ ସହିତ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।